नमस्कार सत्य सकल को स्वागत करछु मुनिलिमा मु कमलाकांत आज प्रत्येक दिन भली आज विभिन्न खबर कागज प्रथम खबर सर प्रथम पेज जो स्थान पाई खबर गुड़ ता ऊपर आलोचना करबा हम सहित ग्राउंड रिपोर्टर मध्ये रहबे सेकंड द्वितीय पर्जरे हम सहित अतिथि मध्ये जोडी हेबे तबे जहां आजिर प्रमुख खबर पालटी छि निहाति बाबरे एसीएफ सौम्य मृत्यु मामला विद्या भारती देखुथिले सौम्य जळुथिले एबोली शीर्षक प्राय सब खबर कागज नै छंती निया लिभाई नथिले विद्या भारती सेहीपरि जयंती पूर्वर सरलानी उत्कलमणि जन्मपीठर विकास ए कथा मध्य आम आलोचना करने आग को पूरी जिले में किभली सुनामी भय रही 88 गाँ सुनामी प्रबल रही एक आग को आम सहित ग्राउंड रिपोर्टर जोड़ी हे आम सहित सेपरी शेष मुंड को पहुँचनी पा कि चिंतार चाषी रही कलाहांडी कथा देखा चढ़ाऊ होती राज्य ओजन में ठकई कथा बढ़ुची से संपर्क में आलोचना करवा आ गोटे गुरुत्वपूर्ण खबर रही है राजधानी रे शिशु बिक्री अभियोग राजधानी भुवनेश्वर स्मार्ट सिटी सेठी घटना देखा मिलूँ निहाती भाव निहाती भाव में तेज प्रथम खबर जहाँ आज समस्त खबर कागज आप देखिए खबर प्रकाश पाई ताकि गत काली एडीजी संजीव पंडा प्रेसमिट जो से प्रतिक्रिया देले एसीएफ सौम्यरंजन मृत्यु मामलें जहाँ जहाँ तथ्य देले ता समस्त को चकित कर देखो आज पर्यंत भी सौम्य पर जो कथा कही आसते कि ना पुलिस विश्वास था ना क्राइमब्रांच क्राइमब्रांचर तदंत से प्रथम ही सीबीआई तदंत करते कोर्ट ना कोर्ट काली एडीजी जो सांबादिक सम्मेलन रे जो काली रही ब्रीफिंग रही था ताको कोर्ट ना कोर्ट पर जो आशंका रही था दृढ़ीभूत करण एडीजी सीधा सड़क डीएफओ संग्राम केशरी बेहरा और रोसेया मनमत कुम को क्लीन चिट देखते घटन कौन संपृक्ति नाई अंपटे कितु विद्या भारती संपृक्ति रही नेग्लीजेन्स रही कथा से कही कारण सौम्य देर जिते निआ लगला विद्याभारती ना निआ लिभेवाक चेष्टा करते ना संगे संगे क्या जनईले ना कह रहा ना अर्थात सौम्य को जल्वाक छाड़ी विद्याभारती प्रथम ही देखा सौम्य पर विद्याभारती डीएफओ संग्राम केशरी बेहरा अभियुक्त बोली दर्शाई आसते कि गोटेपटे क्राइमब्रांच वर्तमान संपूर्ण भाव में क्लीन चिट देते डीएफओ संग्राम केशरी बेहरा और मनमथ कुंभ रोसेया क्लीन चिट देखते कि आपक असमहित प्रश्न एवं भी रही जाइए कारण जी प्रश्न उठी से प्रश्नर कौन से उत्तर देन एडीजी प्रथम प्रश्न जब आम देखा सौम्य देहर जदि निआ लगी एडीजी कहवा अनुसार होम्य क्वार्टर ही क्राइम प्लट ताकि कौन से प्रकार केमी पोड़ा दाग ना द्वितीय जितेबाला पंचानबे भाग शरीर पोड़ जाता विशाखापाटना पठान जाए कहीं पठागला 400 किलोमीटर दूर कटक को किए कटला रेफर एवं आंबुलांस अटकैबारे ओएसी ममता पंडा कौन रखा भूमिका से नहीं मत कौन स्पष्टीकरण रखिले ना तेना मोटामोटी जी आम देखा जमी आसिले एडीजी संजीव पंडा स्क्रिप्ट पढ़िले एवं चलीगले कौन सी एक्सट्रा प्रश्न से उत्तर दे नथिले एवं सीधासलख कहले सौम्य मृत्यु ना आत्महत्या थिला ना हत्या थिला एहा एक दुर्घटना जनित मृत्यु जहाँ को एबे भी सौम्य परिवार ग्रहण कर पारिनांती क्राइमब्रांचर तदंत शेष होइछि सत किंतु अनेक असमयत प्रश्नर एबे भी पर्दा हटि पारनै जहाँ को नहीं विशोधकार करिछंती सौम्य बापा अभिराम महापात्र तो देखिबार कथा कि सौम्य परिवार या परे क्राइम ब्रांच रो जो तदंत रिपोर्ट परे आगो को कौन पदक्षेप ने आम सहित रही प्रतिनिधि जितेन्द्र बारिक रही जितेन्द्र गत काली जदि आम देखा एडीजी प्रेसमिट तो सरीगला एडीजी कहले कि क्राइम ब्रांच रो तदंत शेष क्लीन चिट पाईगले डीएफओ संग्राम केशरी बेहरा रोसेया मनमत कुम किंतु विद्याभारती पछरे लगला 285 और 304 ए धारा अनुसार सजा करा जीवो कारण जिते बने लाइट डिटेक्शन टेस्ट हो कि पॉलीग्राफ टेस्ट हो जिते सब आसला से बहुत प्रकार जो उत्तर देते छलनापूर्ण थी तेणु मोटामोटी जब आम देखा एवं भी मानने सौम्य परिवार क्राइमब्रांचर ये तदंत को नहीं संतुष्टि प्रकाश करना सीधा अभिराम महापात्र सौम्य बापा मध्य एडीजी को टार्गेट कर देखु नीलमा पूर्वर मध्य जो भाई भाव में पुलिस तदंत करने कथा घटना कहा कि क्राइमब्रांच सहयोग करुला जो समय पुलिस तदंत करुला परवर्त समय क्राइमब्रांच केस को हाथ को नापर जो भाई ढंग से तदंत करुला समस्त मन में समस्त गोटे प्रश्न था पुलिस जो ढंग से तदंत करुच्ची क्राइमब्रांच से ढंग से तदंत कर कितु पूर्वतन एसपी जी थे तपन कुमार पट्टनायक से डीएफओ संग्राम केशरी बेहरा और रोसेया मनमथ कुंभ क्लीन चिट देते समस्त से
ସମୟରେ ମଧ୍ୟ ଅନେକ ସାଧାରଣ ଓଡ଼ିଶାବାସୀ ସେ ସମୟରେ ପ୍ରଶ୍ନ ମଧ୍ୟ କରୁଥିଲେ ଯେ ଏହା ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଯେଉଁଥିପାଇଁ ସମସ୍ତେ ମିଳିମିଶି ଚାପି ଦେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ଗତକାଲି ଏଡିଜି ସଞ୍ଜୀବ ଯେଉଁ ପ୍ରେସମିଟ୍ ଦେବା ପରେ ସାଧାରଣରେ ବେଶ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଏବଂ ସମସ୍ତେ ଏହାର ଉତ୍ତର ପାଇଯାଇଛନ୍ତି ଯେ ଏହା ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନ ଯେଉଁ ପୋଲିସ ଅଧିକାରୀ ବଡ଼ବଡ଼ିଆ ବାବୁଙ୍କ ନିର୍ଦ୍ଦେଶରେ ହିଁ ଏସବୁ କାରନାମା ଚାଲିଛି ଏବଂ ତଦନ୍ତ ଚାଲିଛି, ଏହା ସ୍ପଷ୍ଟ ହୋଇପଡ଼ିଛି। ଗତକାଲି ରାତିର ବିଳମ୍ବିତ ରାତିରେ ମଧ୍ୟ ଯିଏ ଜ୍ଞାନରଞ୍ଜନ ମିଶ୍ର ଅଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି, ଯିଏ ଜ୍ଞାନରଞ୍ଜନ ମିଶ୍ର ଗତକାଲି ପାଳଖେଣି ପହଞ୍ଚି ସେ କୋର୍ଟରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛନ୍ତି। 80 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଜେରା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେଉଁ ପଲିଗ୍ରାଫ ଟେଷ୍ଟ କଥା କୁହାଯାଉ, ଲାଇ ଡିଟେକ୍ସନ ଟେଷ୍ଟ କଥା କୁହାଯାଉ ଏବଂ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ଯେଉଁମାନଙ୍କୁ ତଦନ୍ତ ଜେରା କରାଯାଇଛି ସେମାନଙ୍କ ତଦନ୍ତ ପ୍ରାୟ ସମସ୍ତଙ୍କର ଜେରା କରିବା ପ୍ରକ୍ରିୟା ଏବଂ ସବୁ ତଥ୍ୟକୁ କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି ଜ୍ଞାନରଞ୍ଜନ ମିଶ୍ର। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଅଭିରାମ ମହାପାତ୍ର ଯେଉଁଭଳି ଭାବରେ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଯେଉଁଭଳି ଭାବରେ ଅଭିଯୋଗ କରି ଆସୁଥିଲେ ଯେ ରଷିଆ ମନ୍ମଥ କୁମ୍ଭ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା କେଉଁଠି ନା କେଉଁଠି ଏହି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କେଉଁଠି ନା କେଉଁଠି ଏହି ଦୁଇ ଜଣଙ୍କର ସମ୍ପର୍କ ରହିଛି, କାରଣ ଏହି ଦୁଇ ଜଣଙ୍କ ନାଁରେ ପାଳଖେଣି ପୋଲିସ ମଧ୍ୟ ପୂର୍ବରୁ 302 ପରି ସଙ୍ଗୀନ ଦଫା ଲଗେଇ ସେ ହତ୍ୟା ମାମଲା ରୁଜୁ ମଧ୍ୟ କରିଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ କ୍ରାଇମବ୍ରାଞ୍ଚକୁ ପୋଲିସ ନ କିଛି ସଜେସନ କିଛି ନ କରିବା ପାରିବା ଯୋଗୁଁ କ୍ରାଇମବ୍ରାଞ୍ଚ ହସ୍ତାନ୍ତର ହୋଇଥିଲା କେସ୍ଟି, କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ସେହି ସମାନ ଢଙ୍ଗରେ ତଦନ୍ତ କରିଥିଲା ଏବଂ ସାଧାରଣ ଲୋକରେ ମଧ୍ୟ ଜାଣିସାରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିସାରିଛନ୍ତି ଯେ କେଉଁଠି ନା କେଉଁଠି ପ୍ରଶାସନ ଅଧିକାରୀ ପୋଲିସ ବାବୁଙ୍କ ମିଲି ଭଗତରେ ଦୁଇ ଜଣଙ୍କ ହାତ ରହିଛି, ଯେଉଁଥିପାଇଁ କେସ୍ଟିକୁ ରଫା ଦେବା କରିବା ଚେଷ୍ଟା ପୂର୍ବରୁ ମଧ୍ୟ ଚାଲିଥିଲା ଏବଂ ଯାହା ପ୍ରେସମିଟ୍ ପରେ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ନୀଳିମା, ନିହାତି ଭାବରେ ଜିତେନ୍ଦ୍ର, କାରଣ ଅନ୍ୟପଟେ ଦେଖନ୍ତୁ କି ଯଦି କୁହାଯାଉଛି କି ସୌମ୍ୟଙ୍କ କ୍ୱାର୍ଟର ହିଁ ଥିଲା କ୍ରାଇମ୍ ପ୍ଲଟ୍, ସେଇଠି ହିଁ ତ ପ୍ରଶ୍ନ ଉଠୁଛି, ଯଦି ମାନେ କ୍ୱାର୍ଟର ଥିଲା କ୍ରାଇମ୍ ପ୍ଲଟ୍ ତାହେଲେ ସେଠି କୌଣସି ପ୍ରକାର ପୋଡ଼ା ଦାଗ କେମିତି ନାହିଁ? ଜଣେ ଲୋକ ଜଳିଗଲେ ଦେଖନ୍ତୁ ସାଧାରଣ କୌଣସି ଜାଗାରେ ଯଦି ନିଆଁ ଲାଗିଯାଏ, ମଣିଷ ଦେହରେ ବି ନିଆଁ ଲାଗେ, ସ୍ୱାଭାବିକତା ସେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରିବ, ତାହେଲେ କ'ଣ ସୌମ୍ୟ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ? ଯଦି ସେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ଯେମିତିକି କୁହାଗଲା କି ବିଦ୍ୟାଭାରତୀ କୌଣସି ଚେଷ୍ଟା କରିନଥିଲେ ବା କାହାକୁ ଡାକିନଥିଲେ ନିଆଁ ଲିଭାଇବା ପାଇଁ, ତା'ର ତ ନିଜେ ନିଜକୁ ସେ ଆଲାଉ କରିଥିଲେ କି ମୋ ଦେହରେ ନିଆଁ ଲାଗୁ ଏବଂ ମୁଁ ଜଳିଯାଏ ବୋଲି, ତେଣୁ କୌଣସି ନା ଏବେ ବି ଯଦି ଦେଖିବା ଘଟ ମାନେ କାହାଣୀ ପୁରା ଯେମିତି ଲାଗୁଛି ଫିଲ୍ମ ପ୍ରକାର, ଯାହା ଏଡିଜି କହୁଛନ୍ତି ତା ବାସ୍ତବତା ନୁହେଁ, ଅନେକ କିଛି ମାନେ ଯେମିତି କମ୍ ସେ କହିଲେ ବହୁତ କିଛି ଲୁଚେଇଲେ। ୟା ପରେ ଆପଣ କ'ଣ ଦେଖୁଛନ୍ତି ଯେଉଁ ଜଗୱାଲିଙ୍କର ବୟାନ କଥା କି ସେଠି ପରିସ୍ଥିତି କ'ଣ? ଏଡିଜିଙ୍କର କାଲି ପ୍ରେସ୍ ବ୍ରିଫିଂ ପରେ ଆପଣ କ'ଣ ଦେଖୁଛନ୍ତି ସେଠାର ମାହୋଲ, ସେଠାର ହଲଚଲ କେମିତି ରହିଛି? ଦେଖନ୍ତୁ ନୀଳିମା, ପୂର୍ବରୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଦେଖେଇ ସାରିଛେ ଯେଉଁ ପ୍ରଥମ ଦିନ ଯେଉଁ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ କଥା କହୁଛ, ପୋଲିସ ଯେଉଁ ସମୟରେ ମଧ୍ୟ ସେ ଘରକୁ ପ୍ରବେଶ କରିଥିଲା ତା ଦୃଶ୍ୟ ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। ଯେଉଁ ସମୟରେ ଓଆଇସି ଗୁରାଣ୍ଡି ଓଆଇସି ମମତା ପଣ୍ଡା ଯେଉଁ ତାଙ୍କ ଯୋଡ଼ିଏ ଥାନାରୁ ବହୁତ ଦୂରକୁ ପାଳାଖିଣ୍ଡି ଆସି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଗଲେ କ'ଣ ପାଇଁ, ସେଦିନ ରାତିରେ ତାଙ୍କୁ ଡାକିଥିଲା କିଏ, କାହା ନିର୍ଦ୍ଦେଶରେ କଟକକୁ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏ ସମସ୍ତ ତଦନ୍ତରେ ମଧ୍ୟ ମୃତ୍ୟୁକାଳୀନ ଜବାନବନ୍ଦୀ କଥା ଯୋଉ ସମୟରେ କହିଲେ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ, କିନ୍ତୁ ଏ କଥାକୁ ସୌମ୍ୟଙ୍କ ପରିବାର ଗ୍ରହଣ କରିନାହାନ୍ତି। ତ ଦେଖିବାର କଥା ଏହି ଘଟଣାକୁ ନେଇ ସୌମ୍ୟଙ୍କ ପରିବାର ପରବର୍ତ୍ତୀ ପଦକ୍ଷେପ ସେମାନେ କ'ଣ ନେଉଛନ୍ତି? ଧନ୍ୟବାଦ ଜିତେନ୍ଦ୍ର, ଏଇ ରହିଲା ପ୍ରତିନିଧି ଜିତେନ୍ଦ୍ର ବାରିକ। ନିହାତି ନୀଳିମା, ପରବର୍ତ୍ତୀ ଖବର ଯେଉଁ ରହିଛି ଚିନ୍ତାଜନକ କଥା, ସ୍ମାର୍ଟ ସିଟି ରାଜଧାନୀ ସେଇଠି ଶିଶୁ ବିକ୍ରିର ଅଭିଯୋଗ ଆସୁଛି। ତେବେ ମାତ୍ର 6,500 ଟଙ୍କାରେ 3 ମାସର ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ଆସୁଛି। ତେବେ ଯିଏ ଦମ୍ପତି ବିକୁଥିଲେ ସେ ଏ କଥାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ନିହାତି ଭାବରେ ଏଇଟା ତଦନ୍ତ ସାପେକ୍ଷ ଯେ ପ୍ରକୃତରେ ସେମାନେ ବିକ୍ରି କରୁଥିଲେ ନା ନାହିଁ। ଆଉ ସବୁଠୁ ବଡ଼ କଥା, ରାଜଧାନୀ ଏଭଳି କାରବାର ଚାଲିଛି କି? ଅଧିକ ଅପଡେଟ୍ ପାଇଁ ଯିବା ରୋଶନ ରଥ ଆମ ସହିତ ରହିଛନ୍ତି, ଭୁବନେଶ୍ୱର ପ୍ରତିନିଧି। ରୋଶନ, ରାଜଧାନୀରେ ଏଭଳି ଚିତ୍ର ଉପକଣ୍ଠ ଅଞ୍ଚଳ ନୁହେଁ, ରାଜଧାନୀରେ ଏଭଳି ଘଟଣା ନିହାତି ଭାବରେ ଚିନ୍ତାଜନକ। ଏଭଳି କାରବାର ଚାଲୁଛି କି ନାହିଁ ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ବିଧବା ମହିଳା ଯାହାଙ୍କର ଶିଶୁ ଏଇ ଯେଉଁ 6 ଶିଶୁପୁତ୍ରଟି 3 ମାସର ଥିଲା, ତାକୁ ସେ ଗୋଟେ ଦମ୍ପତିକୁ ବିକ୍ରି କରିଛନ୍ତି ଏବଂ 6,500 ଟଙ୍କାରେ ବିକ୍ରି କରିବା ବେଳେ ଚାଇଲ୍ଡଲାଇନ୍ ଖବର ପାଇଥିଲା ଏବଂ ଶିଶୁପୁତ୍ରଟିକୁ ମଧ୍ୟ ଉଦ୍ଧାର କରିଛି ଗତକାଲି ରାତିରେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶେଷ ସମୟରେ ଆମେ ଦେଖିଥାଉ ଯେ ଯେଉଁ ଯାହାକୁ ଶିଶୁ ବିକ୍ରି କରାଯାଇଥାଏ ସେମାନେ ସମ୍ଭ୍ରାନ୍ତ ଶ୍ରେଣୀର ଥାନ୍ତି କିମ୍ବା ସେମାନଙ୍କର ସେତିକି କେପାବିଲିଟି ଥାଏ ଯେ ଜଣେ ଯଦି ଗୋଟେ ଛୁଆକୁ କିଣୁଛି ତାକୁ ଭରଣ ପୋଷଣ କରିପାରିବ, ତା'ର କେୟାର ନେଇପାରିବ। କିନ୍ତୁ
ଏଠି ଆମେ ଦେଖୁଛୁ ଯେ ଯେଉଁ ଦମ୍ପତି ଶିଶୁଟିକୁ କିଣିଛନ୍ତି ତାଙ୍କର ପୂର୍ବରୁ ଦୁଇଟି ଛୁଆ ରହିଥିଲା ଏବଂ ସେମାନେ ମଧ୍ୟ ଲେବର କାଟାଗୋରୀର, ଅର୍ଥାତ୍ ତାଙ୍କର ମଧ୍ୟ ସେତିକି ସକ୍ଷମତା ନାହିଁ ଯେ ସେମାନେ ତିନିଟା ଛୁଆ ରଖିପାରିବେ ଏବଂ ଜଣକୁ ଆଉ ଜଣକୁ ଦୁଇଟା ଛୁଆ ଥାଇକି ଆଉ ଜଣକୁ କିଣିବେ। ଅନୁମାନ କରାଯାଉଛି ଯେ ଯେଉଁ ଦମ୍ପତିଟି ଶିଶୁପତ୍ର କିଣିଛନ୍ତି ସେମାନେ ଆଉ ଜଣକୁ ବିକ୍ରି କରିଥାନ୍ତେ ଏହି ଛୁଆକୁ, ସେମାନେ କେବଳ ମିଡିଲ ମ୍ୟାନ୍ ଥିଲେ, ତେଣୁ ତାଙ୍କୁ ମଧ୍ୟ ଅଟକ ରଖି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ଏବଂ ଯାହା ସୂଚନା ମିଳୁଛି ଯେ ଯେଉଁ ମହିଳା ଜଣକ ଶିଶୁଟିକୁ ବିକିଛନ୍ତି ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଯାଇଥିଲା, ଅଧିକ ଟଙ୍କା ଦିଆଯିବାର ପ୍ରଲୋଭନ ଦେଖାଯାଇଥିଲା, ଦିଲ୍ଲୀକୁ ପଠାଇ ସେଠାରେ ଜଣେ ଲାଗୁଛି କି ବଡ଼ ରାକେଟ୍ କାମ କରୁଛି। ଯେଉଁ ମିଡିଲ ମ୍ୟାନ୍ କଥା ଆପଣ କହୁଛନ୍ତି ସେ ଏଇଭଳି ଭାବରେ ଶିଶୁ ବିକ୍ରି କରିବାରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ବିଶେଷ ବିଭିନ୍ନ ସମୟରେ ଆମେ ଦେଖିଥାଉ, ମାଳି ସାହି କୁହନ୍ତୁ କିମ୍ବା ସାଲିଆ ସାହି କୁହନ୍ତୁ, ଯେଉଁଠି ଲେବର କାଟାଗୋରୀର ଲୋକ ଅଧିକ ରହିଥାନ୍ତି, ଯେଉଁଠି ଲୋକଙ୍କ ପାଖରେ ଏତେ ଖାଇବା ପାଇଁ ପଇସା ନଥାଏ ଏବଂ ସେଇଭଳି ସ୍ଥାନରେ ହିଁ ଶିଶୁ ବିକ୍ରି ହୋଇଥାଏ, ଅର୍ଥାତ୍ ସେମାନେ ଶିଶୁ ଜନ୍ମ କରିବା ପରେ କେଉଁଠି ନା କେଉଁଠି ପ୍ରଲୋଭନର ଶିକାର ହୋଇଥାନ୍ତି ଏବଂ ଯେଉଁ ଶିଶୁଟିକୁ ସେମାନେ ଜନ୍ମ କରିଥାନ୍ତି ତାକୁ ମଧ୍ୟ ଭରଣ ପୋଷଣ କରିବାର ସେମାନଙ୍କ ପାଖରେ କ୍ଷମତା ନଥାଏ। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ପିଲାକୁ ଆଡପ୍ଟ କରିବାକୁ ଚାହାନ୍ତି ସେମାନେ କେଉଁଠି ନା କେଉଁଠି ଟଙ୍କା ଦେଇକି ତାଙ୍କଠୁ ଛୁଆ କିଣିବାକୁ ଚାହିଁଥାନ୍ତି, ବିଭିନ୍ନ ସମୟରେ ଆମେ ଦେଖିଛୁ। ତେଣୁ ବାସ୍ତବିକରେ ଏହା ପଛରେ ସେ ଶିଶୁକୁ କିଣୁଛି କିଏ ଏବଂ ଯଦି ବିକୁଛି, ଯଦି ଯେଉଁ ଦମ୍ପତିଟି ଶିଶୁ କିଣିଛନ୍ତି ସେମାନେ ମିଡିଲ ମ୍ୟାନ୍, ସେମାନେ କାହାକୁ ବିକ୍ରି କରିଥାନ୍ତି, ସେ ପୁରା ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ତଦନ୍ତ ପରେ ଜଣାପଡ଼ିବ ଯେ ରାକେଟ୍ କାମ କରୁଛି ନା ଶିଶୁ ଯିଏ କିଣୁଛନ୍ତି ତାଙ୍କର ଅଲଗା କ'ଣ ଉଦ୍ଦେଶ୍ୟ ଥିଲା। ନିହାତି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବିକ୍ରି ପଛରେ ରହସ୍ୟ କ'ଣ ଏବଂ ରାଜଧାନୀ ଏଭଳି ରାକେଟ୍ ସକ୍ରିୟ ରହିଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ, ଏଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଅଧିକ ଅପଡେଟ୍ ଦେଉଥିଲେ। ଏଥିପରେ ଆସିବ ପରବର୍ତ୍ତୀ ଖବରକୁ କି ଚଳିତ ବର୍ଷ ଯଦି ଦେଖିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି ଏବଂ ଖାସ କରି ପଶ୍ଚିମ ଓଡ଼ିଶା ଏଥିରେ ପ୍ରଭାବିତ ହୋଇଛି, ଦକ୍ଷିଣ ଓଡ଼ିଶା ବି ପ୍ରଭାବିତ ହୋଇଛି। କେଉଁଠି ନା କେଉଁଠି ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଛି, ଚାଷୀମାନେ ଆଶଙ୍କା କରୁଛନ୍ତି, ଚିନ୍ତାରେ ଅଛନ୍ତି, କାରଣ ଯେହେତୁ ଏକ ତ ବର୍ଷା କମ୍, ଅନ୍ୟପଟେ ଚାଷ ଜମିକୁ ବର୍ତ୍ତମାନ ପାଣି ପହଞ୍ଚି ପାରୁନାହିଁ। ଶୁଖିଲା ପଡ଼ିଛି କାଳିଗଙ୍ଗା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଆମେ କଥା ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରିଠାରେ ଥିବା ଏହି ଜଳସେଚନ ପ୍ରକଳ୍ପ କଥା, ଯେଉଁଠି ଜଳସଙ୍କଟ ଦେଖାଦେଇଛି, ଚାଷୀଙ୍କର ଯେତିକି ଆବଶ୍ୟକତା ରହିଛି କେନାଲରେ ପାଣି ନାହିଁ, ତେଣୁ ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ମାଚି ରହିଛନ୍ତି। ଯଶବନ୍ତ, କାଳିଗଙ୍ଗା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବର୍ତ୍ତମାନ ଶୁଖିଲା ପଡ଼ିଛି, ଏକ ବୃଷ୍ଟିପାତ କମ୍, ଦ୍ୱିତୀୟରେ ଜଳସେଚନ ପ୍ରକଳ୍ପ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି କି ଚାଷ ଜମିକୁ ପାଣି ଜଳସେଚିତ ହେବ ଏବଂ ଧାନ ଚାଷ ସଠିକ ହେବ, କେବଳ ଧାନ ନୁହେଁ ଅନେକ ଚାଷ ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନାହିଁ, ଜଳ କମ୍ ରହିଛି, ଚାଷୀମାନେ ପ୍ରଭାବିତ ହେଉଛନ୍ତି, ତ କଳାହାଣ୍ଡି ଜିଲ୍ଲାରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି? ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁ କଳାହାଣ୍ଡି ଯେଉଁ ମଦନପୁର ରାମପୁର ବ୍ଲକର ମୋହନଗିରି ଅଞ୍ଚଳରେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା ଯେଉଁ କାଳିଗଙ୍ଗା ନଦୀକୁ ନେଇକି, ତାହା ବର୍ତ୍ତମାନ ଶୁଖିଲା ପଡ଼ିଛି। କାହିଁକିନା ଯଦି ଆମେ କହିପାରିବା ସରକାରଙ୍କର ଏଇଠି କେଉଁଠି ନା କେଉଁଠି ତ୍ରୁଟି ଅଛି, ଯେଉଁ ଯଦି ଆମେ କହିପାରିବା ଯେଉଁ ମୋହନଗିରି ଅଞ୍ଚଳର ଯେଉଁ ପାଖାପାଖି ଆମେ ଯେଉଁ 1600 ଏକର ଜମିରେ ଏ ଯେଉଁ କାଳିଗଙ୍ଗା ଯେଉଁ ପ୍ରକଳ୍ପ କରାଯାଇଥିଲା ଏମ୍ଆଇ ପ୍ରୋଜେକ୍ଟ, ସେ ପ୍ରକଳ୍ପ ମାଧ୍ୟମରେ ପାଖାପାଖି 1600 ଏକର ଜମିକୁ ମାନେ ପାଣି ଯୋଗାଣ ହେବାର ଥିଲା, ଯାହା ମାଧ୍ୟମରେ କି ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଧାନ ଚାଷ କିମ୍ବା ଅଣଧାନ ଚାଷ ସେମାନେ ସେଠି ଚାଷ କରିପାରିଥାନ୍ତେ। କିନ୍ତୁ ଯଦି ଆମେ କହିପାରିବା ପାଖାପାଖି 3-4 ବର୍ଷ ବିତିଗଲାଣି ସେ ଯେଉଁ ପ୍ରକଳ୍ପ ଅଛି, ଯେଉଁ କାଳିଗଙ୍ଗା ପ୍ରକଳ୍ପ ଯେଉଁ ଏମ୍ଆଇ ଡିଭିଜନ ଦ୍ୱାରା ଯେଉଁଟା ନିର୍ମାଣ ହୋଇଥିଲା ତାହା ବର୍ତ୍ତମାନ ଗୋଟେ ପ୍ରକାର ଭାଙ୍ଗିବାକୁ ବସିଛି ଏବଂ ପାଖାପାଖି ଆମେ କହିପାରିବା 2-3 କିଲୋମିଟର ମଧ୍ୟରେ ଯେଉଁ ରାଇଟ୍ କେନାଲ ଅଛି ସେଇଟା ବର୍ତ୍ତମାନ ଭାଙ୍ଗିଗଲାଣି ଏବଂ ଯେଉଁ ବିଭାଗୀୟ ଯନ୍ତ୍ରୀମାନେ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି ସେ ଏମ୍ଆଇ ଡିଭିଜନର, ସେମାନେ ଠିକ୍ ଭାବରେ ତଦାରଖ କରୁନାହାନ୍ତି। କାହିଁକିନା ଯେତେବେଳେ ବି ନିର୍ମାଣ କରାଯାଉଛି, ଯେଉଁ ଯେତେବେଳେ ଭାଙ୍ଗିଯାଉଛି, ଭାଙ୍ଗିଗଲା ପରେ ଯେତେବେଳେ ନିର୍ମାଣ କରାଯାଉଛି, ଯନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ସେଇ କାମକୁ ତଦାରଖ କରିକି ଦେଖିବା କଥା, କାମ କିଭଳି ଭାବରେ ହେଉଛି, ଯେଉଁ ଠିକାଦାରମାନେ କାମ କରୁଛନ୍ତି ସେ ଯେଉଁ କେନାଲ କାମଟା ଯେଉଁମାନେ କରୁଛନ୍ତି ସେଇଟା କିଭଳି ଭାବରେ ତାହା ତିଆରି ହେଉଛି ତାହା ତଦାରଖ କରିବାର ଯନ୍ତ୍ରୀମାନଙ୍କର ଦାୟିତ୍ୱ। କିନ୍ତୁ ଯଦି ଆମେ କହିପାରିବା ଯେଉଁ ଯନ୍ତ୍ରୀମାନେ ଏବଂ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଠିକାଦାର ମଧ୍ୟରେ କୌଣସି ଜାଗାରେ ଯେଉଁ ସଲାସୁତୁରା ଚାଲିଛି ଏବଂ ତାହା ଫଳରେ ଆଜି ଯେଉଁ କେନାଲ ମାନେ ଗୋଟେ ପ୍ରକାର ଭଗ୍ନ ଅବସ୍ଥାରେ ଅଛି ଏବଂ ଯେଉଁ ପାଖାପାଖି 7ଟି ଗାଁ ଆମେ ଯଦି କହିପାରିବା, ଯେଉଁ ସିଂହପୁରର କଥା କହିବା କିମ୍ବା ବିଜାମାଲର କଥା କହିବା କିମ୍ବା ମୋହନଗିରି ଅଞ୍ଚଳର କଥା ଯଦି କହିବା, ଏଇ ଅଞ୍ଚଳର ପାଖାପାଖି 7 ଖଣ୍ଡରୁ ଅଧିକ ଗାଁକୁ ଯେଉଁ 1600 ହେକ୍ଟର ଜମିକୁ ମାନେ ପାଣି ମାନେ ଯୋଗାଣ ହେବାର ଥିଲା, କିନ୍ତୁ ତାହା ଯେଉଁ ବିଭାଗୀୟ ଅଧିକାରୀଙ୍କ ମାନେ ତାଙ୍କର ଅଣଦେଖା ଯୋଗୁଁ ଆଜି ତାହା ବର୍ତ୍ତମାନ ଖାଲି ପଡ଼ିଛି। ଏବଂ ଆପଣ ଜାଣିଥିବେ ଯେ ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କମ୍ ବୃଷ୍ଟିପାତ ହୋଇଛି, ଯାହାରି ଫଳରେ କି ଯେଉଁ
ଜଳ ସଂରକ୍ଷଣର କଥା ଯଦି କହିବା, ଯେଉଁ ଆଳିବନ୍ଧ କିମ୍ବା ଯେଉଁ କେନାଲ ଯେଉଁ MIP ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ ଜଳ ସଂରକ୍ଷଣ କରିକି ଚାଷ ଜମିକୁ କିଭଳି ଭାବରେ ପାଣି ଯାଇପାରିବ ଏବଂ ଚାଷୀ ଚାଷ କରିପାରିବ ତାହାକୁ ସରକାର ନଜର ରଖିକି ଯେଉଁ ପ୍ରକଳ୍ପ ମାନେ ନିର୍ମାଣ କରାଯାଉଛି, କିନ୍ତୁ ସରକାରଙ୍କ ଏବଂ ଅଣଦେଖା ଏବଂ ପ୍ରଶାସନିକ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଅଣଦେଖା ପାଇଁ ଆଜି ଯେଉଁ ପାଖାପାଖି 1600 ଏକର ଚାଷ ଜମି ସେମାନେ ଚାଷ କରିବାରୁ ସେମାନେ ନିବୃତ୍ତ ହେବାକୁ ବସିଛନ୍ତି। କାହିଁକିନା ଯେତେବେଳେ ଚାଷ କରାଯାଉଛି ଚାଷ ଜମିକୁ ପାଣି ଯିବ ନାହିଁ, ତାହେଲେ ଚାଷୀମାନେ କିଭଳି ଭାବରେ ଚାଷ କରିବେ। ଏବଂ ଅନ୍ୟପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କମ୍ ବୃଷ୍ଟିପାତ ହୋଇଛି, ଯାହା ଯେଉଁ ଆମର ବିଭାଗୀୟ କୃଷି ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ସେ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ ବି ଆଲୋଚନା କରିଥିଲୁ ଯେ କଳାହାଣ୍ଡି ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହେବା କଥା ତାହା ମଧ୍ୟ ଠିକ୍ ଭାବରେ ହୋଇନି, ଯାହାଫଳରେ କି ଯେଉଁ ମୋହନଗିରି ଅଞ୍ଚଳ ଯେଉଁ କାଳିଗଙ୍ଗା ନଦୀର କଥା ସେମାନେ ବର୍ତ୍ତମାନ ଚିନ୍ତା ପାଇଁ ବର୍ଷା ହେଲେ ଚାଷ କାର୍ଯ୍ୟ ଠିକ୍ ସେ ହୋଇପାରିଥାନ୍ତା ଯେହେତୁ କମ୍ ରହିଛି, ପୁଣି ପଟେ ଜଳସେଚନ କାର୍ଯ୍ୟ ମଧ୍ୟ ଠିକ୍ ସେ ହୋଇପାରୁନି, କାରଣ ଯେଉଁ ପ୍ରକଳ୍ପ କରାଯାଇଥିଲା ସେଇଟା ମଧ୍ୟ ଶୁଖିଲା ପଡ଼ିଛି। ତ ଦେଖିବାର କଥା ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ଏବଂ କେମିତି ତାଙ୍କ ଜମିକୁ ଜଳସେଚିତ କରାଯିବ ସେ ନେଇ କୃଷି ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ରହିବ ନଜର। ଧନ୍ୟବାଦ ଯଶବନ୍ତ, ରେଖାମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ବାଛି। ନିହାତି ଆଗକୁ ବି ଖବର ଜାରି ରହିବ ଏବଂ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ, ତେବେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ପ୍ରେକ୍ରେ ସ୍ୱାଗତ। ଯଦି ଆମେ ଦେଖିବା ଯେତେ ସବୁ ବେଳାଭୂମି ରହିଛି ବା ସୁନାମିକୁ ନେଇ ସମସ୍ତଙ୍କର ଏକ ପ୍ରକାର ଭୟ ସବଳ ରହିଥାଏ, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ ସେତେବେଳେ ମନକୁ ଆସେ ସୁନାମିର କଥା। କିନ୍ତୁ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ଯଦି ଆମେ ଦେଖିବା ବର୍ଷ ତମାମ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଥାଏ, କିନ୍ତୁ ତା ଭିତରେ ଆଉ ଗୋଟେ ଖବର ଆସିଛି କି ସୁନାମିର ଭୟ ରହିଛି। ଆଗୁଆ ସୂଚନା ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କାରଣ ଖାସ କରି ପୁରୀ ଜିଲ୍ଲା ଯଦି ଦେଖିବା ପୁରୀ ଜିଲ୍ଲାର 88 ଗାଁ ହେଉଛି ସୁନାମି ପ୍ରବଣ, ଏବଂ ଯେଉଁଥିପାଇଁ ଶୁକ୍ରବାର ଦିନ ସୁନାମି ମୁକାବିଲା ପ୍ରସ୍ତୁତିର ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ଯୋଗ ଦେଇଥିଲେ, ଏବଂ ତା ସହିତ ଯଦି ଦେଖିବା ଗଞ୍ଜାମ, ଗୋପାଳପୁର, ପୁରୀ, କୋଣାର୍କ, ପାରାଦ୍ୱୀପ ଏସବୁ ଜାଗାର 5ଟି ସହର ଏବଂ 330ଟି ଗ୍ରାମ ସୁନାମି ପ୍ରବଣ ଭାବରେ ଚିହ୍ନଟ କରାଯାଇଛି। ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯେତେବେଳେ ବି ଆପଣ ଦେଖନ୍ତୁ ବାତ୍ୟା ହେଉ କି ବନ୍ୟା ହେଉ, ସବୁବେଳେ ତ ପୁରୀ ଜିଲ୍ଲା ଏମିତିରେ ବି ପ୍ରଭାବିତ ହୋଇଥାଏ, ଏବଂ ଯେତେବେଳେ ବି କୌଣସି ବଡ଼ ବାତ୍ୟାର କଥା ଆସେ ସେତେବେଳେ ପୁରୀକୁ ମଧ୍ୟ ବିପଦ ସଂକେତ ଜାରି କରାଯାଇଥାଏ। କିନ୍ତୁ ଏବେ ଆଉ ଗୋଟେ କଥା ଆସିଛି ଭୟ କି ସୁନାମି, 88 ଗାଁ ପୁରୀ ଜିଲ୍ଲାରେ ହେଉଛି ସୁନାମି ପ୍ରବଣ, ଯେଉଁଥିପାଇଁ ଏକ ସଚେତନତା କର୍ମଶାଳା ବି ଅନୁଷ୍ଠିତ ହୋଇଯାଇଛି ବେଳାଭୂମିରେ। ତ ମୋଟାମୋଟି କର୍ମଶାଳା କେମିତି ଥିଲା, ଏବେ ଯେଉଁ 88 ଗାଁ କେଉଁ କେଉଁ ଅଞ୍ଚଳ ଦେଇ ଆସୁଛି ଏବଂ ମାନେ କେମିତି ଜଣାପଡ଼ିଲା, ଡିଟେକ୍ଟ କେମିତି କରାଗଲା କି ଏଇ ଗାଁ ଗୁଡ଼ିକ ହେଉଛି ସୁନାମି ପ୍ରବଣ? ନିଶ୍ଚିତ ଭାବେ ନୀଳିମା, ଆପଣ ଜାଣିଛନ୍ତି ନିକଟ ଅତୀତରେ ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି, ଏବଂ ଆପଣ ଜାଣିଛନ୍ତି ପୁରୀରେ ମଧ୍ୟ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। କାରଣ ପୁରୀର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ତଥା ଅସ୍ତରଙ୍ଗ ହଉ, କାକଟପୁର ହଉ, ବ୍ଲକ ହଉ, ଏବଂ ପୁରୀ ସହର ଯେଉଁ ବୃହତକାୟ ବସ୍ତି ପେଣ୍ଠକଟା ବସ୍ତି ହଉ କିମ୍ବା ବଳିଆପଣ୍ଡା ବସ୍ତି ହଉ, ଏଥିରେ ଅନେକ ପ୍ରଭାବିତ ହୋଇଛନ୍ତି ଲୋକମାନେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ। କିନ୍ତୁ ବର୍ତ୍ତମାନ ସୁନାମିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି, ଯେହେତୁ ସୁନାମି ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଏବଂ ତାହା ଆସିଲେ ଯଥେଷ୍ଟ ବ୍ୟାପକ କ୍ଷୟକ୍ଷତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ସେହି ପରିପ୍ରେକ୍ଷୀରେ ଗତକାଲି ପୁରୀରେ ଯେଉଁ ସ୍ଥାନୀୟ ନୀଳାଦ୍ରି ବିଚ୍ ଅଛି ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଥିଲେ ଏବଂ ବିପର୍ଯ୍ୟୟ ପରିଚାଳନାର ବିଶେଷଜ୍ଞ ଡକ୍ଟର ଭୋଳାନାଥ ମିଶ୍ର ମଧ୍ୟ ଥିଲେ। ବିଶେଷ କରି ଆପଣ ଯେଉଁ କଥା କହିଲେ ପୁରୀରେ ଯେଉଁ 88ଟି ଗ୍ରାମକୁ ସୁନାମି ପ୍ରବଣ ଏରିଆ ଭାବେ ଚିହ୍ନଟ କରାଯାଇଛି। ବିଶେଷ କରି ଆପଣ ଜାଣିଛନ୍ତି ଯେ ବ୍ରହ୍ମଗିରି ହଉ, କୃଷ୍ଣପ୍ରସାଦ ହଉ, କାକଟପୁର ହଉ, ଅସ୍ତରଙ୍ଗ ହଉ ଏବଂ ପୁରୀ ସହର ହଉ, ବିଶେଷ କରି ପୁରୀ ସହର ଯେହେତୁ ପୁରୀ ସମୁଦ୍ରକୂଳ ନିକଟରେ ରହିଛି ତ ସେଥିପାଇଁ ପୁରୀ ସହରକୁ ବିପଦ ଅଧିକ ରହିଛି। ତ ଏହାକୁ ୟା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ, କିଭଳି ଭାବରେ ଯଦି ଆଗୁଆ କିଛି ସୂଚନା ଆସିଲା ତାହେଲେ କିଭଳି ଭାବେ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ, ବିଭିନ୍ନ ଉଚ୍ଚ ଅଟ୍ଟାଳିକା ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଏବଂ ବିଶେଷ କରି ସାଇରନ୍ ବ୍ୟବସ୍ଥା ମଧ୍ୟ ବ୍ୟାପକ ମାତ୍ରାରେ ପୁରୀ ଜିଲ୍ଲାରେ କରାଯାଇଛି। ତ ମୋଟାମୋଟି ଭାବରେ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ସୁନାମିକୁ ମୁକାବିଲା କରିବା ପାଇଁ, କିନ୍ତୁ ଆମେ କହିପାରିବା କେଉଁଠି ନା କେଉଁଠି ମୁକାବିଲାକୁ ଆହୁରି ଦୃଢ଼ କରିବା ଆବଶ୍ୟକ ରହୁଛି। କାରଣ ଆପଣ ଜାଣିଛନ୍ତି ଯେତେବେଳେ ଜାପାନରେ ସୁନାମି ଆସିଲା ବ୍ୟାପକ କ୍ଷୟକ୍ଷତି ଘଟେଇଲା, ଯେହେତୁ ପୁରୀ ହଉ, ଗୋପାଳପୁର ହଉ, ଗଞ୍ଜାମ ହଉ ଏବଂ ନିହାତି ଭାବେ ପାରାଦ୍ୱୀପ ହଉ ସୁନାମି ପ୍ରବଳ ଅଞ୍ଚଳ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ପୁରାପୁରି ଧ୍ୟାନ ଦେବା ଆବଶ୍ୟକ ଜିଲ୍ଲା ପ୍ରଶାସନ ଏଥିପାଇଁ ରହୁଛି। ନୀଳିମା,
ନିହାତି ଭାବରେ ତ ଆଲୋକ ଏଥିରେ କେମିତି ଜାଣିବେ ଲୋକ? ଦେଖନ୍ତୁ, ପ୍ରସ୍ତୁତି ଗୋଟେ ପ୍ରକାର ଅଲଗା କଥା, କିନ୍ତୁ ଲୋକେ ଫାଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି କି ସୁନାମି କ'ଣ କେମିତି ଆସେ, ସିମ୍ପଟମ୍ ତା'ର କ'ଣ ରହିଛି, କ'ଣ ଆଶଙ୍କା, କେମିତି ସେମାନେ ଆଶଙ୍କା କରିବେ, କାରଣ ଯେହେତୁ ଏଇଟା ଗୋଟେ ସାମୁଦ୍ରିକ ଝଡ଼, ସମୁଦ୍ରରୁ ହିଁ ସୃଷ୍ଟି ହୁଏ, ତେଣୁ ଲୋକମାନେ କେମିତି ଜାଣିବେ ସେଇ ନେଇ କେମିତି ଫୋକସ୍ କରାଯାଇଥିଲା କାଲିର କର୍ମଶାଳାରେ। ବ୍ୟବସ୍ଥା କରାଯାଇଛି, ଯେହେତୁ ପୁରୀ ଜିଲ୍ଲାର 88 ଗ୍ରାମକୁ ସୁନାମି ପ୍ରବଣ ଏରିଆ ଭାବେ ଚିହ୍ନଟ କରାଯାଇଛି ଏବଂ ବ୍ୟାପକ ସାଇରନର ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଦେଖିବେ ପୁରୀ ଜିଲ୍ଲାର 26 ସାଇରନ ପୁରୀ ଜିଲ୍ଲା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସବୁଠୁ ବଡ କଥା ହଉଛି ନିଳିମା, ଲୋକମାନେ କିଭଳି ଭାବେ ଜାଣିବେ ତାହାକୁ ଆହୁରି ତ୍ୱରିତ ପଦକ୍ଷେପ କରିବାର ପ୍ରଶାସନ ତରଫରୁ, ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ସଚେତନ କରିବାର ଅଛି। କେବଳ ଗୋଟିଏ ଯୋଡ଼ିଏ ବୈଠକ କରି ସାରିଦେଲେ ହବ ନାହିଁ, ଲୋକମାନେ କିଭଳି ଭାବେ ଜାଣିପାରିବେ ସୁନାମିର, ବିଲକୁଲ କେବଳ ବୈଠକ କି ସାଇରନ ବଜେ ଲୋକଙ୍କୁ ସଚେତନ କଲେ ଲୋକ ସଚେତନ ହେବେ ନାହିଁ, ନେଇ ପ୍ରପର ଇନଫର୍ମେସନ ସେମାନଙ୍କ ପାଖରେ ରହିବା ଦରକାର, ଆଗୁଆ ସତର୍କ ସୂଚନା ବି ରହିବା ଦରକାର, କାରଣ ଯେହେତୁ ଏଇଟା ଗୋଟେ ଇନଷ୍ଟାଣ୍ଟ ଜିନିଷ ହୁଏ ଯାହା ଆମେ ଦେଖିଛେ ବିଭିନ୍ନ ମାନେ ସ୍ଥାନରୁ, ତେଣୁ ଲୋକେ ଆକୁ କେମିତି ବୁଝିବେ, କେମିତି ସେମାନେ ଜାଣିବେ, ସତର୍କ ରହିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ ଆଲୋକ, ଇଏ ରଖିଲେ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ହଁ, ନିହାତି, ଯଦି ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ତେବେ ଚଢ଼ାଉ ହେଉନି ଏବଂ ଓଜନରେ ଠକେଇ ବଢ଼ୁଛି, ସାରା ରାଜ୍ୟରେ ଏଭଳି ଖବର ଆସୁଛି। ତେବେ ଖାସ କରିକି ଯଦି ଦେଖିବା ଯାହା ସମ୍ବାଦପତ୍ର ଖବର ପ୍ରକାଶ କରିଛନ୍ତି, କଟକ ଜିଲ୍ଲାରେ ଏଭଳି ଠକେଇର ଯେଉଁ ରହିଛି କାରବାର ତାହା ବଢ଼ୁଛି, ଏବଂ ନକଲି କାରବାର ପେଣ୍ଠସ୍ଥଳୀ ପାଲଟିଛି କଟକ ଜିଲ୍ଲା ଯଦି ଆମେ ଦେଖିବା। ନିହାତି, ଯଦି ଦେଖିବା ପୋଲିସ କଥା ବି ଦେଖିବା, ତେବେ ତାଙ୍କ ପାଖରେ ବି ସେତିକି ବ୍ୟବସ୍ଥା ନାହିଁ ବା ପଦବୀ ବି ଖାଲି ପଡ଼ିଛି, ସେଥିପାଇଁ ଚଢ଼ାଉ ବି ଠିକ୍ ଭାବରେ ହୋଇପାରୁନି, ଏବଂ ଯେଉଁ ଖାଉଟି ରହିଛନ୍ତି ବା ଗ୍ରାହକ ରହିଛନ୍ତି ସେମାନେ ଏଥିରୁ ଅସୁବିଧାରେ ପଡ଼ୁଛନ୍ତି, ଏବଂ ଯେଉଁ ଅସାଧୁ ବ୍ୟବସାୟୀ କିଛି ମାନେ ରହିଛନ୍ତି ସେମାନେ ଏହାର ଫାଇଦା ନେଉଛନ୍ତି, କାରଣ ତାଙ୍କ ମନରେ କିଛି ଭୟ ବି ରହୁନି, ଯେହେତୁ ପଦବୀ ଖାଲି ରହିଛି, ତତ୍ପରତା ଦେଖାଯାଉନି, ଚଢ଼ାଉ ବି ହେଉନି, ତେବେ ତା ସହିତ ଓଜନ ଏବଂ ମାପରେ ବି ଲୋକଙ୍କୁ ଠକି ଚାଲିଛି, ସବୁଆଡ଼େ ଗ୍ରାହକ ହିଁ ଅସୁବିଧାରେ ପଡ଼ୁଛନ୍ତି। ସିଧାସଳଖ କଟକ ଯିବା, ଇମ୍ରାନ ଖାନ ଆମ ପ୍ରତିନିଧି ରହିଛନ୍ତି। ଇମ୍ରାନ, ପ୍ରଥମେ ନକଲି ସାମଗ୍ରୀକୁ ନେଇକି ଚର୍ଚ୍ଚା ହେଉଥିଲା, ଏବେ ଯେତେବେଳେ ଓଜନ ହେଉଛି ସେଥିରେ ମଧ୍ୟ ଘୋଟାଲା ହେଉଛି, ଏବଂ ଗ୍ରାହକମାନେ ଚିନ୍ତାରେ ପଡ଼ୁଛନ୍ତି, କାରଣ ପ୍ରଶାସନ ତତ୍ପରତା ଦେଖାଉନି, ତାଙ୍କ ପାଖରେ ସେତିକି ବ୍ୟବସ୍ଥା ବି ନାହିଁ, ପଦବୀ ବି ଖାଲି ପଡ଼ିଛି। ଦେଖନ୍ତୁ କମଳାକାନ୍ତ, ଆପଣ ଜାଣିଥିବେ କଟକ ସହରରେ ଯେପରି ଭାବରେ କଟକ ମହାନଗର ନିଗମ ପକ୍ଷରୁ ଯେଉଁ ନକଲି ଖାଦ୍ୟ ବା ଭେଜାଲ ଖାଦ୍ୟକୁ ଜବତ କରିବା ପାଇଁ ସେମାନେ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି, କିନ୍ତୁ ଯଦି ଆପଣ ଓଜନ ମାପ ବିଭାଗର କଥା ଦେଖିବେ ତାହେଲେ ଏଇଟା କୋଟି ନା କୋଟି ପୂରାପୂରି ଭାବରେ ଚ୍ୟାଲେଞ୍ଜ ହେଇଯାଇଛି, କାହିଁକି ନା ଗତ ଫେବୃଆରୀ ମାସେ ପରଠାରୁ ବର୍ତ୍ତମାନ ସୁଦ୍ଧା କଟକ ସହରରେ କୌଣସି ଜାଗାରେ ଓଜନ ମାପ ବିଭାଗ ପକ୍ଷରୁ କୌଣସି ଅସାଧୁ ବ୍ୟବସାୟୀଙ୍କ ବ୍ୟବସାୟୀ ଅନୁଷ୍ଠାନ ଉପରେ ଚଢ଼ଉ କରାଯାଏ ନାହିଁ, କାରଣ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯେତିକି ମାନବ ସମ୍ବଳ ରହିବା କଥା ସେତିକି ମଧ୍ୟ ରହିନାହାନ୍ତି। ବର୍ତ୍ତମାନ କଟକ ବାଙ୍କୀ ଏବଂ ଆଠଗଡ଼, ଯେହେତୁ କଟକ ଜିଲ୍ଲାର ଏଇ ଯୋଉ ତିନୋଟି ଅଞ୍ଚଳ ରହିଛି ଏଠି ପାଖାପାଖି 7 ଇନ୍ସପେକ୍ଟର ରହିବା କଥା, କିନ୍ତୁ ବର୍ତ୍ତମାନ କେବଳ 4 ଇନ୍ସପେକ୍ଟର ଅଛନ୍ତି ଏବଂ 3 ଇନ୍ସପେକ୍ଟର ପଦ ଖାଲି ରହିଛି। ସେହିପରି ଭାବରେ ଯେଉଁ ଡେପୁଟି କଣ୍ଟ୍ରୋଲର ଯିଏ ରହୁଛନ୍ତି ଓଜନ ଓଜନ ଓ ମାପକ ବିଭାଗର, ତାଙ୍କ ଭିତରେ ମାତ୍ର ଜଣେ ଏବେ ଅଛନ୍ତି ଓଜନ ଡେପୁଟି କଣ୍ଟ୍ରୋଲର, ଯିଏକି ଜଗତସିଂହପୁର ଜିଲ୍ଲାର, ଏବଂ ସେହି କଟକକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛନ୍ତି, ଯେହେତୁ କଟକର ଡେପୁଟି କଣ୍ଟ୍ରୋଲର ପଦ ମଧ୍ୟ ଖାଲି ପଡ଼ିଛି। ତ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଯେହେତୁ ବିଭିନ୍ନ ଯେଉଁ ଯେତିକି ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ପଦ ରହିଛି ତାହା ମଧ୍ୟ ଖାଲି ପଡ଼ିଛି, ଯାହାଦ୍ୱାରା କି ସଠିକ ଭାବରେ ଓଜନ ମାପା ବିଭାଗ ପକ୍ଷରୁ ଅସାଧୁ ବ୍ୟବସାୟୀଙ୍କ ଉପରେ ଚଢ଼ଉ କରାଯାଉ ନାହିଁ। ଯାହା ସେ ରସମ କଥା ଦୋକାନ କଥା କୁହନ୍ତୁ, ମାଛ ମାଂସ ପନିପରିବା କିମ୍ବା ଆପଣ ପେଟ୍ରୋଲ ପମ୍ପ, ତ ବିଭିନ୍ନ ଜାଗାରେ ଯେଉଁ ଓଜନ ମାପ କରାଯାଉଛି, ଯେଉଁଠି ଯାହାର ଅସାଧୁ ବ୍ୟବସାୟୀ ମାନେ ସେମାନେ ଗ୍ରାହକମାନଙ୍କୁ, ଇମ୍ରାନ ଯଦି ଦେଖିବା ଯାହା ଖବର ପ୍ରକାଶ କରିଛି, ତେବେ କଟକ ସହର ମିଶାଇ ଜଗତପୁର ଆଠଗଡ଼ ବାଙ୍କୀକୁ ମିଶାଇକି ମୋଟ 7 ଇନ୍ସପେକ୍ଟର ପଦବୀ ରହିଛି, କିନ୍ତୁ 7 ମାତ୍ର 4 ଜଣ ରହିଛନ୍ତି, 3 ପଦବୀ ବର୍ତ୍ତମାନ ବି ଖାଲି ରହିଛି। ତେବେ ଯଦି ଦେଖିବା କଟକ ଭୁବନେଶ୍ୱର ଏଭଳି ଅଞ୍ଚଳରେ ଯଦି ପଦବୀ ଖାଲି ରହୁଛି, ନିହାତି ଭାବରେ ଉପାନ୍ତ ଅଞ୍ଚଳରେ କିଭଳି ଚଢ଼ା ହେଉଥିବ, କିଭଳି ଯାଞ୍ଚ ହେଉଥିବ, ଏ କଥା ନିହାତି ଭାବରେ ସ୍ପଷ୍ଟ ହୋଇଯାଉଛି। ଦେଖନ୍ତୁ, ଯେତେବେଳେ କଟକ ମହାନଗର ନିଗମ ପକ୍ଷରୁ ନକଲି ଖାଦ୍ୟ ବା ଭେଜାଲ ଖାଦ୍ୟ ସାମଗ୍ରୀ ଉପରେ ସେମାନେ ଚଢ଼ଉ କରୁଛନ୍ତି, କିନ୍ତୁ ଅନ୍ୟପଟେ ଯଦିଓ ଏଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେ ଓଜନ ମାପ ଦ୍ୱାରା ଅସଲ ବ୍ୟବସାୟୀମାନେ କିପରି ଭାବରେ ଗ୍ରାହକମାନଙ୍କୁ ସେମାନେ ଠକୁଛନ୍ତି, କାହିଁକିନା ସେମାନେ ସଠିକ ଭାବରେ ଓଜନ କରୁନାହାନ୍ତି, ଅଧିକ ଓଜନ ଦେଖାଉଛନ୍ତି କିନ୍ତୁ କମ୍ ଓଜନରେ ଲୋକଙ୍କୁ ସାମଗ୍ରୀ ମିଳୁଛି, କିନ୍ତୁ ସଠିକ ଓଜନ ଦେଖିକି ତାର ପଇସା ନେଉଛନ୍ତି। ଆପଣ ସୁନା ଗହଣା ଦୋକାନ ଜାଣନ୍ତୁ, ସେଠି ମଧ୍ୟ ଲୋକ ଅନେକ ସମୟ ଠକାମିର ଶିକାର ହୋଇଥାନ୍ତି, ଏବଂ ଯଦି ଆପଣ ଗୋଟିଏ ବର୍ଷ ପୂର୍ବରୁ ଯଦି ନେଇଯିବି ତାହେଲେ ସେତେବେଳେ
ଗୋଟେ କୋଠି ନା କୋଠି ଓଜନ ଏବଂ ମାପ ବିଭାଗ ପୂରାପୂରି ଭାବରେ ସେଇ ସିଙ୍କ ଉଠୁଥିଲା ଏବଂ ବିଭିନ୍ନ ଜାଗାରେ କିଛି ଚଳଉ କରିଥିଲା। କିନ୍ତୁ ଯଦି ଆପଣ ବିଗତ 8-9 ମାସ କଥା ଦେଖିବେ ପୂରାପୂରି ଭାବରେ ସ୍ତବ୍ଧ ହୋଇଯାଇଛି ଏହି ବିଭାଗ ଏବଂ କୋର୍ଟ କୋର୍ଟ ସେ ଜାଗାରେ ବର୍ତ୍ତମାନ ଚଳଉ କରୁନାହିଁ, ଯାହାଦ୍ୱାରା କି କୋଠି ନା କୋଠି ଗ୍ରାହକମାନେ ଏଠି ଅସାଧୁ ବ୍ୟବହାର। ଆଉ ଗୋଟେ କଥା ବି ଆସୁଛି, ଦେଖନ୍ତୁ ଯାହା ଯେଉଁମାନେ ଗ୍ରାହକ ରହିଛନ୍ତି, ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ତାଙ୍କ ପାଖରେ ସେଇ ସଚେତନତା ନାହିଁ ବା ତାଙ୍କ ପାଖରେ ସେ ଇନଫର୍ମେସନ ନାହିଁ, ସେ କେମିତି ଏହାକୁ ଟ୍ୟାକେଲ କରିବେ, କାହାକୁ ଅଭିଯୋଗ କରିବେ, ଏ କଥା ବି ସାମ୍ନାକୁ ଆସୁଛି। ଗୋଟେ ପଟେ ସେ ଠକେଇର ଶିକାର ହେଉଛନ୍ତି, ଆଉ ଯଦି ଠକେଇର ଶିକାର ହେଉଛନ୍ତି ସେ କାହାକୁ କମ୍ପ୍ଲେନ୍ କରିବେ, ପୁରା ଆଇନଗତ ବ୍ୟବସ୍ଥା ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ତାଙ୍କ ପାଖରେ ନାହିଁ। ସରକାର ଏଥିରେ ବି ବିଫଳ ହୋଇଛନ୍ତି, କାରଣ ଏ କଥା ଗ୍ରାହକ ବି ଜାଣିବା ନିହାତି ଜରୁରୀ। ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଯେ ଆପଣ ଯେଉଁ ପ୍ରଶ୍ନଟି କହିଲେ ଏଠି ନିହାତି ଭାବରେ ସ୍ୱାଭାବିକ ପ୍ରଶ୍ନ ରହିଛି, ଯେ ଯଦିଓ ଗ୍ରାହକମାନେ ଏହି ଓଜନ ମାପ ଦ୍ୱାରା ଯେଉଁ ସେମାନେ ଠକାମୀ ଶିକାର ହେଉଛନ୍ତି, ଯେଉଁ ଅସାଧୁ ବ୍ୟବସାୟୀ ମାନେ ସେମାନେ ଠକୁଛନ୍ତି, ସେମାନେ କାହା ପାଖରେ ଅଭିଯୋଗ କରିବେ? ସେଥିପାଇଁ କୌଣସି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇ ନାହିଁ ବା କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ? ଏବଂ ଅନ୍ୟପଟେ ଯେଉଁପରି ଭାବରେ ଲୋକମାନଙ୍କୁ ସହଯୋଗ କରିବା ପାଇଁ କନଜ୍ୟୁମର ୱେଲଫେୟାର ପକ୍ଷରୁ ଯେଉଁ ଯେଉଁ ସବୁ ସୁବିଧା ଲୋକମାନଙ୍କୁ ଯୋଗାଇ ଦେବା କଥା ତାହା ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ, ଯାହାଦ୍ୱାରା କି ଲୋକମାନେ ବି ଜାଣିପାରୁନାହାନ୍ତି କି ସେମାନେ ଏଭଳି ଭାବରେ ଯେତେ ଠକାମ ଶିକାର ହେବେ ସେମାନେ ଜାଣିପାରୁଛନ୍ତି ଠକେଇର ଶିକାର ହେଉଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ ବା ସେ ଜାଣିନାହାନ୍ତି କାହାକୁ ଅଭିଯୋଗ କରିବେ। ବହୁତ ବହୁତ ଧନ୍ୟବାଦ, ଇମ୍ରାନ ଖାନ୍ ଥିଲେ କଟକରୁ, ଅଧିକ ଅପଡେଟ୍ ଦେଉଥିଲେ। ତେବେ ଆଗକୁ ମଧ୍ୟ ଆମ ସହିତ ସତେ ସକାଳ ଅତିଥି ଯୋଡ଼ି ହେବେ, ସେଥିପାଇଁ ଆପଣ ଅପେକ୍ଷା କରିଥାନ୍ତୁ। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମ ସହିତ, ଆଉ କିଛି ସମୟ ପରେ ଜଣେ କୁନି ଅତିଥି ଯୋଡ଼ି ହେବେ। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡ୍‌ଲାଇନ୍ସ। ବାରିପଦା ପିଆରଏମ୍ ହସ୍ପିଟାଲ ଛାତରୁ କଂକ୍ରିଟ ଅତଡ଼ା ଖସିବା ଘଟଣା। 5 ଦିନ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚକ୍ରଧର ସିଂଙ୍କ ମୃତ୍ୟୁ। ଶବ ରଖି ପୋଡ଼ା ଅସ୍ତିଆ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ, ଉଠିଲା ପ୍ରଶ୍ନ ଚକ୍ରଧରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏସ୍ଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟା ଭାରତୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଏଭଳି କହିଲେ ଏତିକି କହିଲେ ବିଦ୍ୟା ଭାରତୀ କରିଥିଲେ ଅବହେଳା, ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପାର୍ଲା ଖେମୁଣ୍ଡି ପହଞ୍ଚି ଚାର୍ଜସିଟ୍ ଦାଖଲ କଲେ ଡିଏସ୍ପି ଜ୍ଞାନ ରଞ୍ଜନ। ପୁଣି ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ଆଫଗାନିସ୍ତାନ। ଆତଙ୍କବାଦୀଙ୍କ ଆକ୍ରମଣରେ ରକ୍ତ ରଞ୍ଜିତ ହେଲା ମସଜିଦ, 100ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁବରଣ ଆଶଙ୍କା। ବିସ୍ଫୋରଣ ପଛରେ ଆଇଏସ୍ ଖୋରାସାନ ଗୋଷ୍ଠୀର ହାତ ଥିବା ସନ୍ଦେହ। ଜାମ୍ମୁ କାଶ୍ମୀରରେ ଅଣ ମୁସଲମାନଙ୍କ ଉପରେ ବଢ଼ୁଛି ହିଂସା, ଘାଟିରେ 370 ଉଚ୍ଛେଦ ଓ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ପରେ ହିନ୍ଦୁଙ୍କୁ ଟାର୍ଗେଟ୍, ଶାନ୍ତ ଥିବା ଘାଟିରେ ପୁଣି ଅଶାନ୍ତି। ଆତଙ୍କବାଦୀ ଆକ୍ରମଣ ପଛରେ କେବଳ ପାକିସ୍ତାନର ପ୍ଲାନ୍ ନା ଆଉ କିଛି? ଆର୍ୟନଙ୍କ ଜାମିନ ଖାରଜ, ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ବଢ଼ିଲା ଆଡ଼ୁଆ। ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନ ଖାରଜ କଲେ କୋର୍ଟ, ରହିବେ ବିଚାର ବିଭାଗୀୟ ହାଜତରେ। ସମ୍ବିଧାନରେ ଅହିଂସା, ରାଜ୍ୟ ରାସ୍ତାରେ ହିଂସା, ଜାମିନ ଖାରଜ ପରେ ଗିରଫ ହେଲେ ବାହୁବଳୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କ ନାଁରେ ଥିଲା ଦଳିତ ବିଜେପି ନେତାଙ୍କୁ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ, ଲାଗିଥିଲା ସଙ୍ଗୀନ ଦଫା। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଜାରି, ଗୁଜରାଟ ରାଜସ୍ଥାନ ପଞ୍ଜାବ ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ। 10ରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା, ଆଗାମୀ 5 ଦିନ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷାର ଆକଳନ। ଭାତହାଣ୍ଡି ସାଜିଛି ଭୋକର ଭୂଗୋଳ, ପ୍ରାଚୁର୍ଯ୍ୟ ଭିତରେ ଭୋକର ବିକଳ ଚିତ୍ର, ପଖାଳ ତୋରାଣିରେ ପୁରୁଛି ପେଟ। କେନ୍ଦୁଝରରେ ଅପପୁଷ୍ଟିର ଶିକାର ହେଉଛନ୍ତି ଶହ ଶହ ଶିଶୁ, ଗାଁରେ କେବେ ବି ପଡ଼ିନି ଅଙ୍ଗନବାଡ଼ି ଦିଦିଙ୍କ ପାଦ, ଉଠିଲା ପ୍ରଶ୍ନ କାହା ପାଇଁ ଏତେ ଯୋଜନା? ଆଜି ସତେଜ ସକାଳର ଅତିଥି କେନ୍ଦୁଝରରୁ ରହିଛନ୍ତି କୁନି ପ୍ରତିଭା ଜଗନମୋହନ ପଣ୍ଡା। ସେ ମାତ୍ର ଦ୍ୱିତୀୟ ଶ୍ରେଣୀର ଛାତ୍ର, କିନ୍ତୁ ସଂସ୍କୃତର ବଡ଼ ବଡ଼ ଶ୍ଳୋକ ସେ ଶୁଣିକରି ମୁଖସ୍ଥ କରି ତାକୁ ଅନର୍ଗଳ ଗାଇପାରୁଛନ୍ତି। ବିଷ୍ଣୁ ସହସ୍ରନାମ ସମ୍ପୂର୍ଣ୍ଣ ଭାବରେ, ଦୁର୍ଗା ସହସ୍ରନାମ, କୁଞ୍ଜିକା ସ୍ତୋତ୍ର, ଅର୍ଥବ୍ୟବେଦ, ସନ୍ଧ୍ୟା ବନ୍ଦନା, ଭଜନ ପାଠ କରି ବିସ୍ମିତ କରିପାରୁଛନ୍ତି। ସେ ମନ୍ତ୍ର ପାଠ ସହିତ ଭଲ ପାଠ ପଢ଼ନ୍ତି ଏବଂ ଭଲ ଚିତ୍ର ମଧ୍ୟ ଆଙ୍କିପାରନ୍ତି ଜଗନ। ଏ ହେଉଛନ୍ତି କୁନି ପ୍ରତିଭା ଜଗନମୋହନ ପଣ୍ଡା। ତେଣୁ ସେ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ସତେଜ ସକାଳରେ ଅତିଥି ଭାବରେ, ତ ତାଙ୍କୁ ସ୍ୱାଗତ କରିବା।
ଜଗନ ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି? ଆଜ୍ଞା ଭଲ ଅଛ? ଭଲ ଅଛ? ହଁ, ମାନେ ପଣ୍ଡା ବୋଲି ବ୍ରାହ୍ମଣ ବୋଲି ପୁରା ଆଜି ବ୍ରାହ୍ମଣ ଗେଟ ଉପରେ ଆସିଛ? ଆଜ୍ଞା। ଆଚ୍ଛା ଠିକ୍ ଅଛି, ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ, ଆମର ଗୋଟେ ଶ୍ଳୋକରୁ ଆରମ୍ଭ କରିବା ଜଗନ, ଆଜି ସକାଳୁ ଗୋଟେ ଶ୍ଳୋକରୁ ଆରମ୍ଭ କରିବା। ଆଜ୍ଞା ଠିକ୍ ଅଛି, ଗୋଟେ ଶ୍ଳୋକ ଗାଅ, ତାପରେ ଆମେ କଥା ହେବା। ଆଜ୍ଞା। ଓମ୍ ନାଗେନ୍ଦ୍ରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଠିକ୍ ଅଛି, ମାନେ ଆମେ ଆରମ୍ଭ କଲେ ଆଜି ଶିବଙ୍କର ଗୋଟେ ଶ୍ଳୋକରୁ, ଏବଂ ଯାହା ଜଗନ ଆମ ପାଇଁ ଗାଉଛନ୍ତି, ଏବଂ ଆଜିର ସକାଳ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ହଉ ଏ ଶ୍ଳୋକରୁ। ଜଗନ, ସବୁଠୁ ବଡ଼ କଥା ହେଉଛି ତମେ ଦ୍ୱିତୀୟରେ ପାଠ ପଢ଼ୁଛ, ବୟସ ବହୁତ କମ୍, କିନ୍ତୁ ସଂସ୍କୃତରେ ଶ୍ଳୋକକୁ କେମିତି ମନେ ରଖିଛ? ମାନେ ନିଜେ କିଛି ଘୋଷିଛ, ନା ବାପା ମାଆ ଶିଖେଇଛନ୍ତି, ନା ତମ ନିଜର ମାନେ ଇଚ୍ଛା ଅଛି ଏ ଶ୍ଳୋକ ଶିଖିବା ପାଇଁ? ଇଚ୍ଛା ଅଛି। କେମିତି ମନେ ରଖିଲ, ମାନେ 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 ପଢ଼ି ବହି ପଢ଼ି, ନା ବାପାଙ୍କ ଠାରୁ ଶୁଣିକି ମନେ ରଖିଛ? ଶୁଣିକି ନା, ଶୁଣିକି ଏତେ ଶ୍ଳୋକ ମନେ ରଖି ମନେ ରଖିପାରୁଛ? ଆଜ୍ଞା। ଉଚ୍ଚାରଣ କେମିତି କଲାବେଳେ କଷ୍ଟ ହୁଏନି, ଶୁଣିକି ମନେ ରଖିଲା ବେଳେ ଉଚ୍ଚାରଣ କଲାବେଳକୁ କଷ୍ଟ ହୁଏନି, ନା ସବୁ ମନେ ରହିଯାଏ? କେତେ ମାନେ କେତେ ଥର ଶୁଣିଲା ପରେ ମନେ ରହିଛି ଜଗନ ଏ ଶ୍ଳୋକ? ସ୍କୁଲରେ କିଏ କିଏ ସବୁ ସାଙ୍ଗ ଅଛନ୍ତି, ସାଙ୍ଗ ମାନଙ୍କୁ ଶ୍ଳୋକ କି ଭଜନ ଏମିତି ଗାଇକି ଶୁଣାଅ। ତମେ ଯୋଉ ଶ୍ଳୋକ ଜାଣିଛ, ଭଜନ ଜାଣିଛ, ତମର ଯୋଉଟା ପସନ୍ଦ, ଠିକ୍ ଅଛି ଆମେ ଆଗକୁ କଥା ହେବା ଜଗନ। ତେବେ ତମ ପସନ୍ଦ ଆଉ ଗୋଟେ ଭଜନ କି ଶ୍ଳୋକ ଯୋଉଟା ତମକୁ ବହୁତ ଭଲ ଲାଗେ ଆମ ଦର୍ଶକ ଶୁଣେଇ ଦିଅନ୍ତୁ, ତାପରେ ଆଗକୁ ଆଲୋଚନା କରିବା ତମ ସହିତ। ବିଷ୍ଣୁ ସହସ୍ର ନାମ ଶୁଣିବା ଜଗନ, ବିଷ୍ଣୁ ସହସ୍ର ନାମ। ଆଜ୍ଞା କୁହ। ଆଜ୍ଞା। ଓଂ ବିଶ୍ୱଂ ବିଷ୍ଣୁର୍ବ ସତ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତ କ୍ରୋଦ୍ଭୂତ ବୃଦ୍ ଭାବ ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନଂ ପରମଙ୍ଗତି ଅବ୍ୟୟଂ ପୁରୁଷୋ ସାକ୍ଷି କ୍ଷେତ୍ରଜ୍ଞ କରେ ବଚୋ ଯୋଗ ଯୋଗ ବେଦାଙ୍ଗନେତ ପ୍ରଧାନ ପୁରୁଷେଶ୍ୱର ନାରସିଂହ ବାବୁ ଶ୍ରୀମନ୍ କେଶବ ପୁରୁଷୋତ୍ତମ ସର୍ବ ସର୍ବ ଶିବସ୍ଥାଣୁ ଭୂତାଦି ନିଧିରଭୟ ସମ୍ଭବୋ ଭାବନ ଭର୍ତ୍ତା ପ୍ରଭବ ପ୍ରଭୁରିଶ୍ୱର ସ୍ୱୟମ୍ଭୂ ଶମ୍ଭୁରାଦିତ୍ୟ ପୁଷ୍କରାକ୍ଷ ମହାସ୍ୱନ ଅନାଦି ନିଧି ନୋ ଦାତା ବିଧାତା ଧାତୁରୋତ୍ତମ ଅପ୍ରମେୟ ଋଷିକେଶ ପଦ୍ମନାଭମର ପ୍ରଭୁ
विश्वकर्मा मनुष्यष्टा विष्णु स्थाविरोध्रुव आग्रयसास्तो कृष्णो लोहिताख्य प्रतर्दन प्रभूतस्त्रिकुब्धाम पवित्र मंगलं परम ईशान प्राणद प्राण ज्येष्ठ श्रेष्ठ प्रजापति हिरण्यगर्भ। अच्छा अच्छा ओके ओके जगन ठीक अछि। विष्णु सहस्र नाम तुम्हें अनर्गोल गाईपारो जो मैंने भी शुणिले से भी खुशी लगला। जगन तुम्हें एत छोट अच्छ मानने श्लोक बहुत खाली इच्छा ना आउ भी किसी मानने नाच गीत युवे भी तुम मानने आग्रह रही कौती अच्छी गीत गायबारे नाचवे ड्रईंग कौती ड्राइंग रे। अच्छा तमे भलो ड्राइंग माने आंकी पारो आंकुच आज्ञा। अच्छा मोटे तमरो फोटो देखिलु तमे बॉक्सिंग पोजीशन रे अछो बॉक्सिंग भी करो कि सिखुच आज्ञा सिखुतली एबे सिखु नाउ नहीं कहीं बॉक्सिंग काटला हाथ मैंने क्या पंच मारल कि क्या काटला ना कौन टे कथा कौन खाली हाँ ना कमी हम कथा टी कह आम तुम कथ शुणापी पूरा बस चुटे कथा कह कमी इच्छा है तुम घरे किए किए अच्छा तुमको मानते शोक शिखला बेले मैंने खाली बापा ना जेजेमा जेजे बापा एम ठारू भी शिखिल टी कह कथा कह टे कथा मोर जेजमा जेजेबापा मोर अजा शिखाती मत खास कर जेजेबापा टी अधिक शुणी जहाँ आम पाखे खबर अच्छे जेजेबापा अधिक टी शिख अधिक भल पा बोधे जेजेबापा बढ़िया हसुच टे हस हस हसी कथा बा दात कौन मूसा नहीं जा श्लोक कहला बेले गली पड़नी तो दिन हला दांत पड़ी छी। अच्छा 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 सुनो मु टिके को तो जेजे बाबा केमती सिखांती तुमको श्लोक कोले रे बसे की ना कांधे रे बसे की गांव बुल्ला बेले ना मंदिर को नेकी सिखै छंदी केमती सिखांती एंते बसे की ना बसे कि ना सिखंती। अच्छा तम मामा मामा कौन सिखांती को मा उजी सब ये पाठ सिखाए पाठ सिखाए। अच्छा तुम स्कूल जाइनो पर कोचो स्कूल जाइनो केमती पढुचो ऑनलाइन क्लास करचो नहीं घरे पाठ पढे। अच्छा ठीक अच्छे आम जगन सहित मैंने आगे कथा जेहेतु बहुत छोट पिला किंतु जहाँ भी हो आम प्रश्नर सीना उत्तर देवाईका से हड़पड़ किंतु श्लोक बिल्कुल अनर्गल भाव में गाई पार्टी यहीटा ही हूँ विशेषत्व आम कथा जगन सहित आ मत कि जाना कि समय एक छोट ब्रेक र ब्रेक पर पुणि थे सत्य सका स्वागत आम सहित कुनी प्रतिभा जगनमोहन पंडा रही आम तक सहित कथा भी होते तेज बर्तमान सहित जेजमा भी रही भी अर्ग स्टेज को बहुत बहुत स्वागत करी तो आपणकर सुंदर एवं एत प्रतिभा नाती को लेकिन आप खुशी बहुत खुशी छुआ बड़ू सुखी निहाती आप जहाँ शिखेंट बर्तमान ओडिशा देखुची पूरा पूरा देश भी आगो को देख आम आशा करवा तेज आउ बेसी हैरान करानी जगन को जगन आपण पसंद आ गए भजन टे जगन आपण शुणाप समस्त अपेक्षा कर रही थे कारण आप बहुत सुंदर गाँव गाई कहतु तो जगन को टे गायकी आम जो दर्शक मान अच्छे शुणे अभिवादन कर वेद कह ओम कश्यप गोत्रस्य
କାଶପୁ ଦେଇବଲୁ ଆସିତେ ଅଥର୍ବେଦାନ୍ତର୍ଗତ ପୈପ୍ଲାଦ ଶାଖାଧ୍ୟାୟୀ ଶ୍ରୀମାନ୍ ଶ୍ରୀ ଜଗନ୍ ମହାନ୍ ଦେବ ଶର୍ବଣ ଅଭିବାଦୟେତ୍ ନ ତ୍ୱାମ୍ ନର ହରି ଦେବଂ ସର୍ବବିଘ୍ନଂ ପ୍ରଣାଶନଂ ପୈପ୍ଲାଦ ପ୍ରସାଦାତ୍ ଚ ପଠାମ୍ୟହଂ ସର୍ବଣି ଶୁଚି ॐ सन्नो देविरवेष्टायो आपो भवन्तु वेताय संयोरभिश्रवन्तु न आप प्रणीतभेषजं वरुथं तन्वे मम ମାଉସୀ, ଆପଣ ଯେମିତି କହିଲେ ଆପଣ ତାଙ୍କୁ ଯାହା ଶିଖେଇଛନ୍ତି ସେ ମନେ ରଖିଛନ୍ତି ଏବଂ ସେଇଟା ସେ ତାକୁ ମାନେ ମାନେ ମନେ ରଖି ତାକୁ ଉଚ୍ଚାରଣ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। କୁହାଯାଏ ମାଉସୀ କି ମୂଳଠାରୁ ଶୁଦ୍ଧ ଭାରି ମିଠା, ମାନେ ଯେତେବେଳେ ଆପଣଙ୍କର ପୁଅ ହେଲା ଆପଣ ଯେତିକି ଖୁସି ଥିବେ, ଯେତେବେଳେ ନାତି ହେଲା ତାଠାରୁ ଆହୁରି ଡବଲ୍ ଖୁସି ଥିବେ। ଆଉ ନାତି ଯେତେବେଳେ ଏତେ ଭଲ ଏତେ ପ୍ରତିଭାବାନ, ଆପଣଙ୍କର ଖୁସିର ସୀମା ମଧ୍ୟ ମାନେ ଆଉ ନଥିବ। ଠିକ୍ କହିଲି ନା ଭୁଲ କହିଲି ମାଉସୀ? ହଁ ଠିକ କହିଲେ ଆପଣ। କେମିତି ଲାଗୁଛି ଜଗନ ଯୋଉ ଯୋଉ ଶ୍ଲୋକ ଗାଉଛନ୍ତି, ମାନେ କେମିତି ମନେ ରଖୁଥିଲେ, ମାନେ ଆପଣ ମାନେ ମାନେ ଶୋଇଲା ବେଳେ ବହୁତ ଗପ ମାନେ ଶ୍ଲୋକ ଗୀତ କୁହାଯାଏ ପିଲାଙ୍କୁ, ଆପଣ କେମିତି ତାଙ୍କୁ ଶିଖେଇଲେ, କେମିତି ସେ ମନେ ରଖିପାରୁଛନ୍ତି? ସେ ଯେତେବେଳେ ମୁଁ 7ଟାରୁ 8ଟା ଯାଇ ପାଠ ପଢ଼ାଏ, ସ୍କୁଲ ପାଠ, ସ୍କୁଲ ତ ଯାଇନି ଲକଡାଉନ ପାଇଁ, ଘରେ ପଢ଼େ। ତାପରେ 8ଟାରୁ 9ଟା ଯାଏଁ ଏଇସବୁ ବେଦ ଶୁଳ୍କ ବିଷ୍ଣୁ ସହସ୍ରନାମ ଆଉ ଦୁର୍ଗା ସହସ୍ରନାମ ସବୁ ଶିଖାଏ 8ଟାରୁ 9ଟା ଯାଏଁ। ମୁଁ କହିଦିଏ ସେ ଶିଖିଯାଏ ଆଉ। ମାନେ ମାନେ କିନ୍ତୁ କେତେ ମାନେ ସଂସ୍କୃତ ଶ୍ଲୋକ ତ ଆମ ପାଖରେ ଏବେ ବି, ମୋତେ ଯଦି ଗୋଟେ ଶ୍ଲୋକ ପଚାରି ମୁଁ ବିଲକୁଲ କହିପାରିବିନି, କିନ୍ତୁ ସେ ତ ଏତେ ମାନେ ଛୋଟ ପିଲା, ମାନେ ତାଙ୍କର ମାନେ ସ୍ମରଣ ଶକ୍ତି ବହୁତ ଅଧିକା ନା କେମିତି କ'ଣ, ମାନେ ମାନେ ଘରର ଯେଉଁ ଗୋଟେ ପ୍ରଭାବ ରହିଥାଏ, ସଂସ୍କାର ଯେଉଁ କୁହାଯାଏ, ସଂସ୍କାର ଗୋଟେ ତାଙ୍କ ଉପରେ ଅଛି। ହଁ ସଂସ୍କାର ଗୋଟେ ତ ଅଛି ନିଶ୍ଚୟ, ଆଉ ସେ ମନେ ରଖିପାରୁଛି। ସେ ତାକୁ ଯେତେବେଳେ 3 ବର୍ଷ ବୟସ ହେଇଥିଲା, ତା ବାପା ଦଦେଇ ମାନେ ତାଣ୍ଡବଟାକୁ ଏଇ ଗାଆନ୍ତି, ସେ ଯେତେବେଳେ ଗାଆନ୍ତି ସେ ସେଗାକୁ ମନେ ରଖିଦେ କହି ପକାଏ। ଆଚ୍ଛା, ଆମେ ଶେଷରେ ଖାଲି ଜଗନଙ୍କ ଠାରୁ ଗୋଟେ, ଯେହେତୁ ଏବେ ଦୁର୍ଗା ପୂଜା ଚାଲିଛି, ମାଆଙ୍କର ଷୋଡ଼ଶ ଉପଚାର ପୂଜା ବି ହେଉଛି, ବେଶ ମଧ୍ୟ ନେଉଛନ୍ତି, ତେଣୁ ଏଇ ଅବସ୍ଥାରେ ଗୋଟେ ଦୁର୍ଗା ସ୍ତୁତି ତାଙ୍କଠାରୁ ଶୁଣିବା ଏବଂ କାର୍ଯ୍ୟକ୍ରମକୁ ସାରିବା, ଗୋଟେ ଦୁର୍ଗା ସ୍ତୁତି ନିହାତି ଭାବରେ। ହଁ ଗାଏ ଦୁର୍ଗା ସହସ୍ର ନାମ ଗା। ଓମ୍ ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗା ପଗର୍ବଦା ଚଣ୍ଡିକା କାଳିକା ବାଳା କମଳା ବିମଳା ସତୀ ଶାନ୍ତି ଖ୍ୟାତି କ୍ଷଣା କ୍ଷମା ରୂପା କ୍ଷିତିଶ୍ୱରୀ ଲଜା ତୋଷ୍ଟା ତୁତି ସ୍ତୁତ୍ୟା ଭବାନୀ ଭବ ମୋହିନୀ ରୁଦ୍ରାଣି ବୈଷ୍ଣବୀ ଭୀମା ବ୍ରହ୍ମାଣି ବ୍ରହ୍ମ ରୂପିଣୀ ସର୍ବାଣି ଶଙ୍କରୀ ସାରି ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳା କାର୍ତ୍ତି ବିଷ୍ଣୁ ମାତା ହରୋ ପ୍ରିୟା ଗିରିରାଜସୁତା ଗୌରୀ ଗିରି କନ୍ଦର ବାସିନୀ ବିଶ୍ୱହା ବିଶ୍ୱ ଜୋନୋନୀ ବିଶ୍ୱ ପାଳନ କାରିଣୀ ଯେମିତିକି ଖାଲି ଦୁର୍ଗା ସ୍ତୁତି ନିଏ, ବିଷ୍ଣୁ ସହସ୍ର ନାମ ଶିବଙ୍କ ସ୍ତୁତି ଏଠାରୁ ଆରମ୍ଭ କରି ଅନେକ ଶ୍ଲୋକକୁ ଅନର୍ଗଳ ଗାଇପାରୁଛନ୍ତି ଜଗନ, ଏବଂ ସ୍କୁଲ ତ ଏପର୍ଯ୍ୟନ୍ତ ଯାଇନାହାନ୍ତି, ବୋଧେ କରୋନା ପାଇଁ ଯାଇପାରୁନାହାନ୍ତି, କିନ୍ତୁ ତାଙ୍କର ପ୍ରତିଭାକୁ ଦେଖି ନିହାତି ଭାବରେ ସମସ୍ତେ ସାଲ୍ୟୁଟ୍ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ପରିବାର ଲୋକଙ୍କର ଯେଉଁ ସହଯୋଗ ଏବଂ ଯେଉଁ ସଂସ୍କାର ତାଙ୍କ ଭିତରେ ମାନେ କୁଟି କୁଟି ଭରି ରହିଛି, ସେଟା ଦେଖିବାକୁ ମିଳୁଛି। କହିବାର ବାକି ଅଛି, ଏଇଟା ଗାଓ, ସେ ତାକୁ ଗାଇପାରୁଛି, ମାନେ କେବଳ ନିର୍ଦ୍ଦେଶକୁ ଅପେକ୍ଷା। ତ ମାଉସୀ ନିହାତି ଭାବରେ ଆପଣ ବି ଯୋଗ ଦେଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏବଂ ଜଗନ ଆଗକୁ ଏମିତି ହିଁ ବଢ଼ି ଚାଲନ୍ତୁ, ଏତିକି କାମନା ପ୍ରଭୁଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ।
ଆସିବା ପରବର୍ତ୍ତୀ ଖବରକୁ। ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଗୋଟିଏ ଘୂର୍ଣ୍ଣିବଳ ସକ୍ରିୟ ରହିଛି। ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 3.1-5.8 kilometers ମଧ୍ୟରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଏ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହେବ। ଏହା ସହିତ ସୃଷ୍ଟି ହେବାର ପରବର୍ତ୍ତୀ 4-5 ଦିନ ଯାଏ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ତେବେ ସତେ ସକାଳେ ଆଜି ଆମେ ବିଭିନ୍ନ ଖବରକାଗଜ ଯେଉଁ ଶିରୋନାମା ପାଲଟିଥିଲା ଖବର ତା ସମ୍ପର୍କରେ ଆଲୋଚନା କଲେ। ରିପୋର୍ଟର ମଧ୍ୟ ଯୋଡ଼ି ହେଲେ, ଆମ ସହିତ କୁନି ଅତିଥି ବି ଯୋଡ଼ି ହେଲେ, ଯେ କି ତାଙ୍କ ପ୍ରତିଭା ତ କ'ଣ କହିବା। କେନ୍ଦୁଝର କୁନି ପ୍ରତିଭା ଜଗନ୍ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ବର୍ତ୍ତମାନ ସତେ ସକାଳେ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।